ଦେଖିପାରୁଥିବେ କେତେ ବିଲାତି ଅଛି ଭାଇ, ଆଉ କେତେ ଲୋକ ଆସି ସାରିଲେଣି। ଦେଖନ୍ତୁ ଦେଖନ୍ତୁ, ସବୁ ପ୍ରକାରର ଶାଗ ମଧ୍ୟ ଆସିଯାଇଛି। ଆଉ ମାର୍କେଟରେ କେମିତି ଭିଡ଼ ଦେଖନ୍ତୁ, ସକାଳ 6ଟା ବେଳୁ। ସକାଳୁ ସକାଳୁ ଭିଉଟା ଦେଖନ୍ତୁ ଭାଇ କଲେକ୍ଟର ଅଫିସର। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭାଇ। ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି, ଆଉ ସକାଳୁ ତ ଉଠି ଯାଇଛି, ଆଉ ଗୋଟେ ବ୍ଲଗ୍ଟା ନହେଲେ ହେବ ନାହିଁ, ତ କ'ଣ କରିବା? ତ ଚାଲନ୍ତୁ, ମୁଁ ଆଜି କେଉଁଝର ମାର୍କେଟରେ କିଛି ସିନେମାଟିକ୍ ସର୍ଟ ଦେଖେଇଦେବି। ତ ମୋତେ ଏବେ ଦେଖିପାରୁଥିବେ, ଜଣେ ଭାଇ କହିଲେଣି ପାଗଳ ହେଇଗଲୁଣି। ତ ସିଏ ହେଉଛନ୍ତି ମୋ ସାଙ୍ଗ ଜଣେ ହେବେ। ତ ଆପଣ ଦେଖିପାରୁଥିବେ। କ'ଣ କହୁଛୁ ଭାଇ? ସକାଳୁ ସକାଳୁ କେମିତି ଲାଗୁଛି ତୋତେ? କେମିତି ଲାଗୁଛି ସକାଳୁ ସକାଳୁ? ହଁ, ତ ମୁଁ ଆଜି ବହୁତ ଦିନ ପରେ ଉଠି ଆସିଛି। ଦେଖିପାରୁଛି, ଆକାଶକୁ ହାଇ ଟିକେ କହିଦେ। ତାର ନିଦ ଛାଡ଼ିନି ତାର, ମୋର ବି ଭାଇ ନିଦ ଛାଡ଼ିନି। ଆପଣ ଦେଖିପାରୁଥିବେ କେନ୍ଦୁଝରର ମେଡ଼ିକାଲ ପାଖର ଦୃଶ୍ୟ କେମିତି ସକାଳୁ କୁହୁଡ଼ିଆ ପାଗରେ ଭାଇ, କେନ୍ଦୁଝର ମେଡ଼ିକାଲ ସାମ୍ନା। ସକାଳୁ ସକାଳୁ ଆଜି ଉଠି ଯାଇଛି, ସେଥିପାଇଁ ମୁଁ ପଳେଇ ଆସିଲି ଭିଡ଼ିଓ ପାଇଁ। ଆଜି ନା ସବୁଦିନ ହୁଏ? ଓହୋ, ସେ କହୁଛି କୁହୁଡ଼ି ସବୁଦିନ, ମାନେ କୁହୁଡ଼ିଟା ବଢ଼ିଆ ଡେଞ୍ଜର ପଡ଼ୁଛି। ମୁଁ କହିଲି ଆଜି ହେଇଛି ନା ସବୁଦିନ ପଡ଼ୁଛି? ତ ଦେଖିପାରୁଥିବେ କେନ୍ଦୁଝର ମେଡ଼ିକାଲ ପାଖର ଦୃଶ୍ୟ କେମିତି। ଭାଇ, ଏଇଟା ଗେଟ୍ ହେଲା 2 ନମ୍ବର ଏକ୍ଜିଟ୍ ଗେଟ୍। ଏଠି ଆସନ୍ତି ଲୋକମାନେ ଆଉ ସେପଟେ ଯାଆନ୍ତି, ଆଉ ଗୋଟେ ଗେଟ୍ ଅଛି। ତ ଚାଲନ୍ତୁ, ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି କେନ୍ଦୁଝରର। ତ ଭାଇ, ମୁଁ ଏବେ କେନ୍ଦୁଝର ଡେଲି ମାର୍କେଟ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ପଛରେ ମୋ ଡେଲି ମାର୍କେଟ ଅଛି, ଆଉ ତାର ସାମ୍ନାର ଦୃଶ୍ୟ ଦେଖନ୍ତୁ। ଏବେ ଭାଇ ଚାଷୀ ଭାଇମାନେ ଆସିଛନ୍ତି ପୁରା ବିଲାତି, ବାଇଗଣ ସବୁ ଜିନିଷ ଧରି ଧରିକା, ଆଉ ସେମାନେ ସେ ଜିନିଷ ଚାଷୀ ଭାଇମାନେ ବେପାରୀମାନଙ୍କୁ ବିକିଦେବେ, ତାପରେ ପଳେଇବେ ସେମାନେ। ଦେଖିପାରୁଥିବେ କେତେ ବିଲାତି ଅଛି ଭାଇ, ଆଉ କେତେ ଲୋକ ଆସି ସାରିଲେଣି। ଦେଖନ୍ତୁ ଦେଖନ୍ତୁ, ସବୁ ପ୍ରକାରର ଶାଗ ମଧ୍ୟ ଆସିଯାଇଛି। ଆଉ ମାର୍କେଟରେ କେମିତି ଭିଡ଼ ଦେଖନ୍ତୁ, ସକାଳ 6ଟା ବେଳୁ ଭାଇ। ଦେଖିପାରୁଥିବେ, ଯେତିକି ଧନିଆ ପତ୍ର, କୁଶୁଳା ଶାଗ ସବୁ ଅଛି, ସେ ସବୁ ଭାଇ ବେପାରୀମାନେ ବୋହିକି ନେଇଯିବେ, ତାପରେ ସନ୍ଧ୍ୟା ରାତି 10ଟା ଯାକେ ମଧ୍ୟ ବିକିବେ। ଦେଖନ୍ତୁ। ଇଏ ଦେଖନ୍ତୁ ରାସ ମନ୍ଦିର, ଡେଲି ମାର୍କେଟରେ ଥିବା ରାସ ମନ୍ଦିର। ଆଉ ସକାଳୁ ତ ବଢ଼ିଆ ଥଣ୍ଡା ହେଉଛି। ଆଉ ଦେଖିପାରୁଥିବେ ଭିଡ଼ କେମିତି ଅଛି ଭାଇ। ଦେଖନ୍ତୁ ତରଭୁଜ କେମିତି ଆସି ସାରିଲାଣି। ତ ଏଇନା ସବୁ ଭାଇ ଚାଷୀ ଲୋକ ଅଛନ୍ତି, ଚାଷୀ ଲୋକ ଦେଖିପାରୁଥିବେ। ମାନେ ସବୁ ଜିନିଷ, ବାଇଗଣ ଫାଇଗଣ, ଭେଣ୍ଡି, ସବୁ ପ୍ରକାରର ଜିନିଷ ଆସିଯାଇଛି ସକାଳୁ ସକାଳୁ। କାକୁଡ଼ି ଦୁଇଟା ଆଣିବି କି ଟଙ୍କା? 10ଟା କାକୁଡ଼ି ଅଛି। ସକାଳୁ ସକାଳୁ ଦେଖିଲେ ବାଇଗଣ ବି ମଧ୍ୟ କେମିତି ଆସିଯାଇଛି। ଆଉ କିଛି ସମୟ ପରେ ଆହୁରି ଜିନିଷ ଆସିଯିବ। ମାନେ ପୁରା ଭାଇ ବହୁତ ଶସ୍ତା, ସକାଳୁ ସକାଳୁ ନେଲେ ଶସ୍ତା। ଯଦି ଆପଣଙ୍କ ବି ବାହାଘର ଫାହାଘର ଅଛି ନା ବ୍ରତ ଘର ଅଛି, ଆଉ କିଛି କାମ ଅଛି, ଜିନିଷ କିଣିବା ପାଇଁ ଆସୁଛନ୍ତି, ତାହେଲେ ସକାଳେ ଆସନ୍ତୁ ଭାଇ। ସକାଳେ ଆସିଲେ ବହୁତ କମ୍ ରେଟ୍ରେ ଆପଣଙ୍କୁ ଜିନିଷ ମିଳିଯିବ। ତ ଦେଖିଲେ ଡେଲି ମାର୍କେଟର ଦୃଶ୍ୟ, ଏପଟେ ଫାଙ୍କା, କାରଣ ସେପଟେ ପରିବା, ଏପଟେ ପୁରା ଦୋକାନ ଖାଲି। ଏପଟେ ଦେଖିପାରୁଥିବେ ପୁରା ଫାଙ୍କା, ପୁରା ଫାଙ୍କା। ଠିକ୍ ଅଛି, ପୁରା ଖାଲି ଅଛନ୍ତି, ଲୋକ କେହି ନାହାନ୍ତି। ସେପଟେ ଲୋକ ଦେଖିଲେ। ତ ଯିବା ଆଉ ଗୋଟେ କିଛି ନୂଆ ଜାଗାକୁ, କେନ୍ଦୁଝରର ମାର୍କେଟ ଭିତରେ ଥିବା କିଛି ନୂଆ ଜାଗା। ଭାଇ, କେଉଁଝରରେ ଏମିତି କୁହୁଡ଼ି ଆପଣ କେବେ ଦେଖିନଥିବେ ଗାଏସ୍, ଦେଖିନଥିବେ। ଦେଖନ୍ତୁ, ଦେଖନ୍ତୁ କେମିତି କୁହୁଡ଼ି। ଭାଇ, କୁହୁଡ଼ି ଯେମିତି ଅଛି, ଆଗକୁ କିଛି ଦେଖାଯାଉନି, ମାନେ 200-300 ମିଟର ପରେ ଆଉ ଦେଖାଯାଉନି। ତ ଭାଇ, ଦେଖିପାରୁଥିବେ ଏପଟେ ସକାଳୁ ସକାଳୁ ପରିବା ପାଇଁ ଲୋକମାନେ ପଳେଇ ଆସିଛନ୍ତି ପରିବା ପାଇଁ। ଥଣ୍ଡା ବି ଭୟଙ୍କର ଭାଇ, ଥଣ୍ଡା ମୋତେ ଲାଗୁଛି। କାହାକୁ କେମିତି ଲାଗୁଛି ନାଇଁ ଲାଗୁଛି, ମୁଁ ସ୍କୁଟିରେ ଅଛି, ମୋତେ ଥଣ୍ଡା ଲାଗୁଛି ଟିକେ। ମୁଁ ଷ୍ଟାଡ଼ିୟମ୍ ଆଡ଼େ ପଳେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଷ୍ଟାଡ଼ିୟମ୍ ଆଡ଼େ ଯିବା ତା ପୂର୍ବରୁ ଟିକେ କଲେକ୍ଟର ଅଫିସ୍ ଭିତରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ରାସ୍ତା ଅଛି ଆଉ କେମିତି କ'ଣ କଲେକ୍ଟର ଅଫିସ୍ ପାଖରେ ଭିଡ଼ ଅଛନ୍ତି ସକାଳୁ ସକାଳୁ। ଭାଇ, ଦେଖିପାରୁଥିବେ ଏବେ ମୁଁ ଥାନା ଛକରେ ଅଛି, କେମିତି ଥାନା ଛକ ପାଖର ଦୃଶ୍ୟ ଆଉ କେମିତି କ'ଣ ଭିଡ଼ ଅଛନ୍ତି। ଏବେ ସବୁ ଦୋକାନ ଭାଇ ବନ୍ଦ ଅଛି, ସବୁ ଦୋକାନ ବନ୍ଦ ଅଛି। ଦେଖନ୍ତୁ, କୁହୁଡ଼ି ପୁରା ଭୟଙ୍କର ଅଛି ଭାଇ, କୁହୁଡ଼ି ପୁରା ଭୟଙ୍କର। ଆଉ ପାଣି ଟିକେ ଟିକେ ପଡ଼ୁଛି, ମାନେ ଶିଶିରି ପାଣି ଯୋଉ ପଡ଼ୁଛି, କ'ଣ ଚୁଟି, ମାନେ ମୋ ହାତ ଚୁଟି ଗୋଡ଼ ଯୋଉ ପୁରା ଏମିତି ଛିଡ଼ା ହେଇଗଲାଣି। କ'ଣ କରିବା, ଥଣ୍ଡା ଲାଗୁଛି। ମୁଁ ଆଉ ଥରେ ହେଲେ ଚାଲି ଚାଲି ଆସିବି ଭାଇ, ଆଉ ସ୍କୁଟି ଗାଡ଼ିରେ ଆସିବିନି। ଗାଡ଼ିରେ ଆସିଲା ମାନେ କ'ଣ ହେଉଛି ନା ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ ଥାନା ଛକର ଦୃଶ୍ୟ ଦେଖିଲେ, ଏଠି ବେଶୀ ଭିଡ଼ ନାହିଁ ଭାଇ। କିଏ ଗୋଟେ ସକାଳୁ ସକାଳୁ ଥାରରେ ବାହାରି ଗଲେଣି, ଦେଖିପାରୁଥିବେ। ତ ଆଗକୁ ଯିବା, ଆଗରେ ଆଉ କ'ଣ କେମିତି କେଉଁଝର ମାର୍କେଟରେ ଚାଲିଛି ଟିକେ ଦେଖିଦେଇକି ପଳେଇ ଆସିବା। ଆଉ ସକାଳୁ ସକାଳୁ ଟିକେ ମାଆଙ୍କର ଦର୍ଶନ କରି ନିଅନ୍ତୁ। ଦେଖିପାରୁଥିବେ ଆଗରେ କଲେକ୍ଟରେଟ୍ ଅଫିସ୍ ଅଛି, କିନ୍ତୁ ଦେଖାଯାଉ ନାହିଁ। ତ ପଛପଟେ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଅଫିସ୍ ଅଛି। ତ ଆମେ ସେପଟେ ଯିବା। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦେଖନ୍ତୁ। ଦେଖନ୍ତୁ, କଲେକ୍ଟର ଛକ, କଲେକ୍ଟର ଛକ। ସକାଳୁ ସକାଳୁ ଭିଉଟା ଦେଖନ୍ତୁ ଭାଇ କଲେକ୍ଟର ଅଫିସର। କେମିତି ହେଇଛି ସକାଳୁ ସକାଳୁ ଭିଉଟା ଆପଣ ଦେଖନ୍ତୁ, ତାପରେ କହିବେ। ଭାଇ, ଦେଖିଲେ ଆପଣ କଲେକ୍ଟର ଅଫିସ୍ ଦେଖିଲେ ଭାଇ, ଦେଖିଲେ ନା ଭିତରର ଭିଉ କେମିତି, ଆଉ ବାହାରର ଛକର ଭିଉ ଟିକେ ଦେଖନ୍ତୁ ଆପଣ। ତ ଦେଖିଲେ କେନ୍ଦୁଝର ମାର୍କେଟର ଭିଉ ଏମିତି। ଆଉ ଯିବା ଆମେ ଆହୁରି କିଛି ଛକ ଆଉ କିଛି ଜାଗା, ତ ଚାଲନ୍ତୁ ଯିବା। ତ ଭାଇ, ଏବେ ମୁଁ ପୁରା ପାର୍କ ଲାଇନ୍ ପାଖରେ ଅଛି, ଆଉ ଦେଖିପାରୁଥିବେ ପାର୍କ ଲାଇନ୍ ରାସ୍ତାର ଦୃଶ୍ୟ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଦୃଶ୍ୟ ପାର୍କ ଲାଇନ୍ର, ଦେଖିପାରୁଥିବେ ପାର୍କ। ସେଇ ଭିତରେ ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ଭାଇ, ଭିତରଟା ଟିକେ ଦେଖନ୍ତୁ। ସକାଳୁ ସକାଳୁ ଆସିକି ବୁଲିବାରେ ତ ମଜା ଲାଗୁଛି। ମାନେ ଯିଏ ସକାଳୁ ଉଠିଥିବେ, ସେଇ ଲୋକ ହିଁ ତାର ମଜା ଜାଣିପାରୁଥିବେ। ଆଉ ମୁଁ ତ ଉଠେ ଟିକେ ଡେରିରେ, କିନ୍ତୁ ମୁଁ ବି ଜାଣିପାରିଲି ଆଜି ଆସିକି। ତ ଭାଇ, ଦେଖିଲେ କେନ୍ଦୁଝରର କିଛି ଦୃଶ୍ୟ। ଆଉ ଯଦି କିଛି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁନି। ଆପଣଙ୍କ ସାନ ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।